ଆପଣ ଟିଭି କିମ୍ବା ଫଟୋରେ ଦେଖିଥିବେ, ମା ଲକ୍ଷ୍ମୀ ସବୁବେଳେ ଭଗବାନଙ୍କ ବିଷ୍ଣୁଙ୍କ ପାଦ ପାଖରେ ବସି ତାଙ୍କ ଗୋଡ଼ ମୋଡ଼ୁଥିବାର ଏବଂ ଭଗବାନ ବିଷ୍ଣୁ ଶେଷନାଗ ଉପରେ ଶୟନ କରିଥାନ୍ତି। କ'ଣ କେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଛି, କ'ଣ ପାଇଁ ମା ଲକ୍ଷ୍ମୀ ସବୁବେଳେ ବିଷ୍ଣୁଙ୍କ ପାଦ ସେବା କରୁଥାନ୍ତି? ଆଜି ଆମେ ଆପଣମାନଙ୍କୁ କହିବୁ ଏହା ପଛରେ ଲୁଚି ରହିଥିବା ରହସ୍ୟ ବିଷୟରେ। ମା ଲକ୍ଷ୍ମୀ ସବୁବେଳେ ଶ୍ରୀହରିଙ୍କ ଗୋଡ଼ ଚିପୁଥିବା ପଛରେ କ'ଣ ରହିଛି ସନ୍ଦେଶ? ଚାଲନ୍ତୁ ଜାଣିବା ଏହି ରହସ୍ୟ ବିସ୍ତାର ରୂପରେ। ସୃଷ୍ଟିର ତିନି ପ୍ରମୁଖ ଦେବତା ବ୍ରହ୍ମା, ବିଷ୍ଣୁ, ଶିବ। ବ୍ରହ୍ମା ଏହି ସୃଷ୍ଟିର ରଚନା କରିଥିଲେ। ଭଗବାନ ବିଷ୍ଣୁ ଏହି ସୃଷ୍ଟିର ସଞ୍ଚାଳନ କରନ୍ତି। ମହାଦେବ ସଂହାରକର୍ତ୍ତା। ଯେତେବେଳେ ପୃଥିବୀରେ ଅଧର୍ମ ବଢ଼ିଯାଏ, ସେତେବେଳେ ଭଗବାନ ଅବତାର ନେଇ ପୃଥିବୀକୁ ଆସି ଅଧର୍ମର ବିନାଶ କରିଥାନ୍ତି। ଭଗବାନ ବିଷ୍ଣୁଙ୍କର ନିବାସ କ୍ଷୀରସାଗର, ଯାହାକି ସଂସାରର ସୁଖ ଓ ଦୁଃଖ ଦୁଇଟି ଥାଏ ବୋଲି କୁହାଯାଏ। ଭଗବାନ ବିଷ୍ଣୁ ସବୁବେଳେ ଶେଷନାଗ ଉପରେ ଶୟନ କରି ହସୁଥାନ୍ତି। ତାଙ୍କ ହସିବାର କାରଣ, ଆମ ଉପରେ ଯେତେ ବି କର୍ତ୍ତବ୍ୟ ଥାଉ ନା କାହିଁକି, ସବୁବେଳେ ହସିବା ଜରୁରୀ ଅଟେ। ସବୁବେଳେ ଖୁସି ଓ ଧୈର୍ଯ୍ୟ ରହିବା ଆବଶ୍ୟକ। ମା ଲକ୍ଷ୍ମୀ ତାଙ୍କ ସେବାରେ ତାଙ୍କ ଗୋଡ଼ ମୋଡ଼ୁଥାନ୍ତି। ତାର ଅର୍ଥ, ଗୋଟିଏ ପରିବାରରେ ଖୁସିରେ ରହିବା ପାଇଁ ପ୍ରେମର ଆବଶ୍ୟକ ଥାଏ। ସେଥିପାଇଁ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ପାଖରେ ରହି ତାଙ୍କ ପାଦସେବା କରୁଥାନ୍ତି। ସେଥିପାଇଁ ପ୍ରେମରେ କୌଣସି ପ୍ରକାରର ସ୍ୱାର୍ଥ ଓ ମୋହ ନ ଦେଖିବା ଉଚିତ। ଏହାର ଅନ୍ୟ ଏକ କାରଣ ବି ଅଛି। ମା ଲକ୍ଷ୍ମୀଙ୍କ ବଡ଼ ଭଉଣୀ ଅଲକ୍ଷ୍ମୀ। ଏହି ଦୁଇ ଭଉଣୀଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ଦେଖାଯାଏ। ଯେମିତିକି ମା ଲକ୍ଷ୍ମୀଙ୍କ ପାଖରେ ଧନ, ଦୌଲତ, ସୁନ୍ଦରତା, ସୌଭାଗ୍ୟ ଏବଂ ବୈଭବ କୌଣସି ପ୍ରକାରର ଅଭାବ ନାହିଁ। କିନ୍ତୁ ତାଙ୍କର ଭଉଣୀ ଦେଖିବା ପାଇଁ କୁରୂପ ଅଟେ। ସେ ଦେଖିବାକୁ ଭୟାନକ। ତାଙ୍କର ରଙ୍ଗ କଳା। ସେ ଦାରିଦ୍ରତା ଓ ଦୁର୍ଭାଗ୍ୟର ଦେବୀ। ତାଙ୍କର ବିବାହ ମଧ୍ୟ ହୋଇନାହିଁ। ଅଲକ୍ଷ୍ମୀ ବିଷୟରେ ଏକଥା ବି କୁହାଯାଏ, ସେ ତାଙ୍କର ବେଶକୁ ଦେଖି ମା ଲକ୍ଷ୍ମୀଙ୍କୁ ହିଂସା କରନ୍ତି, ଯେଉଁଥିପାଇଁ ସେ ସବୁବେଳେ ମା ଲକ୍ଷ୍ମୀଙ୍କ ପିଛା କରନ୍ତି। ମା ଲକ୍ଷ୍ମୀ ଯେଉଁଆଡ଼େ ଯାଆନ୍ତି, ତାଙ୍କ ପଛେ ପଛେ ଅଲକ୍ଷ୍ମୀ ବି ଚାଲିଯାଏ। ଏମିତିକି ମା ଲକ୍ଷ୍ମୀ ବିଷ୍ଣୁଙ୍କ ଭଗବାନଙ୍କ ପାଖରେ ଥିବାବେଳେ ସେ ତାଙ୍କ ପାଖରେ ପହଞ୍ଚିଯାଏ। ଏହି କଥାକୁ ନେଇ ମା ଲକ୍ଷ୍ମୀ ଅଲକ୍ଷ୍ମୀଙ୍କୁ କହିଲେ, "ତୁ ମୋ ସ୍ୱାମୀଙ୍କ ପାଖକୁ କାହିଁ ଆସିଛୁ? ତୁ କ'ଣ ପାଇଁ ଆମକୁ ଏକାନ୍ତରେ ରହିବା ପାଇଁ ଦେଉନାହୁଁ?" ଏହି କଥାକୁ ନେଇ ଅଲକ୍ଷ୍ମୀ କହିଲେ, "ମୋର କେହି ସ୍ୱାମୀ ନାହାନ୍ତି। ମୋତେ କେହି ପସନ୍ଦ କରୁନାହାନ୍ତି। ସେଥିପାଇଁ ତୁ ଯେଉଁଠିକି ଯିବୁ, ମୁଁ ସେଇଠିକି ଯିବି।" ଏହି କଥାରେ ରାଗିଯାଇ ମା ଲକ୍ଷ୍ମୀ ତାଙ୍କୁ ଅଭିଶାପ ଦେଲେ, "ମୃତ୍ୟୁ ଦେବତା ତୋ ସ୍ୱାମୀ ହେବେ।" ଯେଉଁଠି ଅପରିଷ୍କାର, ଈର୍ଷା, ଲୋଭ, ଆଳସ୍ୟ ଏବଂ ଅସ୍ୱଚ୍ଛତା ରହିବ, ତୋର ବାସ ସେଇଠି ହେବ। ଏହି କାରଣରୁ ମା ଲକ୍ଷ୍ମୀ ଭଗବାନଙ୍କ ପାଖରେ ବସି ତାଙ୍କର ରକ୍ଷା କରିଥାନ୍ତି, ଯେମିତିକି ଆଉ କୌଣସି ସ୍ତ୍ରୀ ତାଙ୍କ ପାଖକୁ ଆସିପାରିବ ନାହିଁ। ସେଇଥିପାଇଁ ଏକଥା କୁହାଯାଏ, ଯେଉଁଠିକି ମା ଲକ୍ଷ୍ମୀ ଯାଆନ୍ତି, ସେଠିକୁ ଅଲକ୍ଷ୍ମୀ ଚାଲିଯାଏ। ଯେଉଁଠି ସଫାସୁତୁରା ପୂଜାପାଠ ହୋଇଥାଏ, ସେଠି ମା ଲକ୍ଷ୍ମୀ ବାସ କରନ୍ତି। ଯେଉଁଠାରେ ଅସ୍ୱଚ୍ଛତା, ସଫାସୁତୁରା କରନ୍ତି ନାହିଁ, ଘରେ ଆଳସ୍ୟ ରୁହେ, ସେଠି ଅଲକ୍ଷ୍ମୀ ନିବାସ କରେ। ଅଲକ୍ଷ୍ମୀ ସବୁବେଳେ ପ୍ରତୀକ୍ଷା କରିଥାଏ, କେତେବେଳେ ଏଠାରୁ ଲକ୍ଷ୍ମୀ ଯିବେ, ସେ ପ୍ରବେଶ କରିବ। ଆପଣ ଯଦି ଚାହୁଁଛନ୍ତି ଅଲକ୍ଷ୍ମୀ ଠାରୁ ଦୂରରେ ରହିବା ପାଇଁ, ସବୁଦିନ ପୂଜାପାଠ ସହ ନିଜକୁ ସ୍ୱଚ୍ଛ ରଖନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏ ଭିଡ଼ିଓଟିକୁ ନିଶ୍ଚିତ ବନ୍ଧୁ ଆପଣଙ୍କ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ।